ଯେତେବେଳେ ଯାହା ଚାହୁଁଥିଲୁ ସେ ଟଙ୍କାଟା ମିଳିଯାଉଥିଲା ଠିକ୍ ସମୟରେ। ତେଣୁ ଆମ ଭିତରେ ଗୋଟେ ଧାରଣା ଥିଲା ଯେ ବାପାଙ୍କ ପାଖରେ ଅପର୍ଯ୍ୟାପ୍ତ ଟଙ୍କା ଅଛି, ଯେତେବେଳେ ଯାହା ଦରକାର ମିଳିଯାଉଛି। ନିହାତି ଦରକାରୀ ଖର୍ଚ୍ଚ ଗୁଡ଼ାକ ଟିକିଏ ବି ପଇସାଟେ କମ୍ କରୁନାହାନ୍ତି, ନାହିଁ ବୋଲି କହୁନାହାନ୍ତି। ତେଣୁ ଆମ ଭିତରେ ଗୋଟେ ଧାରଣା ଥିଲା ଯେ ତାଙ୍କର ଅପର୍ଯ୍ୟାପ୍ତ ଟଙ୍କା ଅଛି। ପ୍ରକୃତରେ ତାଙ୍କର ଥାଏ କି ସେ ଯୋଗାଡ଼ କରିବାରେ ସକ୍ଷମ ହୁଅନ୍ତି, କାହା କାହା ତକିଆ କାହା ମୁଣ୍ଡ ତଳେ ଦିଅନ୍ତି, କେଉଁଠୁ କେଉଁଠି ଯାଇ କ'ଣ କରିକିରି ଆଣନ୍ତି, ସେ ବିଷୟ ଆମେ ବାପା ହେଲା ପରେ ଜାଣିଲୁ। ଆମେ ସେ ପର୍ଯ୍ୟନ୍ତ ଜାଣିନଥିଲୁ ଯେ ବାପା କେତେ କଷ୍ଟ କରିଥିବେ ଆମମାନଙ୍କୁ ମଣିଷ କରିବାକୁ। ଭାବିଲା ବେଳକୁ ଆମ ଆଖିରେ ଲୁହ ଆସିଯାଉଛି ଯେ ପ୍ରକୃତରେ ସେ କ'ଣ ଏତିକି ପରିଶ୍ରମ କରିଥିବେ? ଆମେ ଏତେ ରୋଜଗାର କରି ଯଦି ଆମକୁ ଏତେ ପରିଶ୍ରମ କରିବାକୁ ପଡ଼ୁଛି, ତାଙ୍କ ରୋଜଗାର ତ ବହୁତ ସୀମିତ ଥିଲା, କେବଳ ଚାଷବାସରୁ ଯାହା ଆସୁଥିଲା ସେଇଥିରେ ସେ ଚଳୁଥିଲେ। ଏଥିରେ ଏତେ